ଆଜ୍ଞା ନମସ୍କାର। ମୁଁ ମାଇକୋ କମ୍ପାନୀରୁ ଆସିଥିଲି। ମୋ ନାଁ ଶ୍ୟାମମାନ ବେହେରା। ଆପଣ ଯେଉଁ ମାଇକୋର ଯେଉଁ ଧାନଟା କରିଥିଲେ ତା ବାବଦରେ କିଛି କୁହନ୍ତୁ। ପ୍ରଥମେ ଆପଣ ପରିଚୟଟା ଟିକେ ଦିଅନ୍ତୁ। ଆଜ୍ଞା ନମସ୍କାର। ମୋହନ ଚରଣ ମାଝୀ ଗ୍ରାମ ସରେଇ ପ୍ଲଟ ନା ଏଇ ବ୍ଲକ ହେଉଛି ଚମ୍ପୁଆ। ଆଚ୍ଛା, ମୁଁ ମାଇକୋ କମ୍ପାନୀର ଧାନ କରିଥିଲି ଏବଂ ମୁଁ ଯାହାର ପରସେଣ୍ଟ ଦେଖିନି ବହୁତ ଭଲ ମୋଟା ଧାନ। କୁଇଣ୍ଟାଲ ନା ଇଏ ଏକର ପ୍ରତି ତା'ର ମୁଁ ଦେଖୁଛି 26-27 କୁଇଣ୍ଟାଲ ଆସିଛି। ଆଉ ଧାନ ବି ମୋଟା ଧାନ, ଖାଇବାକୁ ବହୁତ ବଢ଼ିଆ। ଆଉ ଅନ୍ୟମାନଙ୍କୁ ମଧ୍ୟ ମୁଁ କହୁଛି ଯେ ଭାଇ ମାଇକୋ ଧାନ ନେଇକି କରନ୍ତୁ। ଆପଣ ଦେଖିବେ କି ଧାନ ହେଉଛି, ବହୁତ ଫାର୍ଷ୍ଟ କ୍ଲାସ୍ ଅମଳ ହେଉଛି। ଆପଣ ନେଇକି ଦେଖିଲା ପରେ ତାପରେ ମୋତେ ଇଏ କରିବେ। ତା'ର କେଣ୍ଡା ପିଲ ଆପଣଙ୍କୁ ଭଲ ଲାଗିଲା? ବହୁତ ବଢ଼ିଆ, ବଡ଼ ବଡ଼ କେଣ୍ଡା ପୁରା। ଆଉ ଆପଣଙ୍କର ଯେଉଁ ଚାଷୀ, ଅଲଗା ଚାଷୀ ଆପଣଙ୍କ ପାଖରେ ଯେଉଁ ଦେଖୁଛନ୍ତି ସେ ତ ପଚାରୁଥିବେ ଧାନ କେଉଁଠୁ ଆଣିଲ, କ'ଣ କଲ? ସେ ପଚାରିଲେ ମୁଁ ସେ ମାଇକୋ କମ୍ପାନୀରୁ ଆଣିଲି କହିଲା ପରେ ସେ ତାପରେ ଆପଣ ସବୁ ଯୋଗାଯୋଗ କରିବେ ଆଉ। ଆଉ ମାନେ କେଉଁଟା ମାଇକୋର କେଉଁ ଧାନଟା କରିଥିଲେ? ମାଇକୋ ମୋଟା ନା କେଉଁଟା? ହଁ, ମାଇକୋ ମୋଟାଟା ଭଲ ହେଲା। ଆଜ୍ଞା। ଆଚ୍ଛା, ଆଉ ଆପଣଙ୍କର ଆଉ ଏ ଧାନ ଆପଣଙ୍କର କେମିତି କ'ଣ, ଆପଣଙ୍କୁ କେମିତି କ'ଣ ଲାଗିଲା ଧାନ ବାବଦରେ? ମୋତେ ବହୁତ ପସନ୍ଦ ଲାଗିଛି। ଯେ ମୁଁ ବହୁତ ପ୍ରକାର ଧାନ କରେ ୟା ପୂର୍ବରୁ, ସେ ତା ଅପେକ୍ଷା ଏ ଧାନ ବହୁତ ପରସେଣ୍ଟ ବି ଭଲ ଏବଂ ଖାଇବାକୁ ଭଲ। ଆଉ ଚାଉଳ ବି ଏକଦମ ବେଷ୍ଟ ହେଉଛି। ଆଉ ଓଜନ ଓଜନଦାର ହେଉଛି ଚାଉଳ, କିଛି ଅସୁବିଧା ନାହିଁ। ଆଉ ମୁଁ ଏବଂ ଅନ୍ୟ ଚାଷୀମାନଙ୍କୁ କହିକି ଆଉ ବି କିଛି ଆପଣଙ୍କୁ ଯୋଗାଯୋଗ କରେଇଦେବି। ଧାନ ଆପଣଙ୍କ ପାଖରୁ ସେ ନେବେ। ଅଲଗା ଚାଷୀମାନେ ଦେଖିକି ଖୁସି ହେଉଛନ୍ତି? ହଁ, ବହୁତ ଖୁସି ହେଉଛନ୍ତି ଯେ ଭାଇ କେଉଁଠୁ ଆଣିଥିଲ ଏ ଧାନ। ଆପଣ ଅଲଗା ଚାଷୀକି ବି କହୁଛନ୍ତି? ହଁ, କହୁଛି। ହଉ ଆଜ୍ଞା, ହଉ, ନମସ୍କାର। ନମସ୍କାର।